ଅଷ୍ଟମ ଶ୍ରେଣୀ ବିଜ୍ଞାନ। ଆମେ ଆଜି ଦହନ ଆଉ ଶିଖା ବିଷୟର 8 ନମ୍ବରରୁ 14 ନମ୍ବର ପର୍ଯ୍ୟନ୍ତ କରିବା। 8 ନମ୍ବର ପ୍ରଶ୍ନଟି ଅଛି, ସିଏନ୍ଜିର ବ୍ୟବହାର ଅପେକ୍ଷାକୃତ ପରିବେଶ ଉପଯୋଗୀ କାହିଁକି? ଆମେ ଜାଣିଛେ, ଆମର ଯେଉଁ ଗାଡ଼ି ମଟର ସବୁ ଚାଲୁଛି, ତା ଡିଜେଲ, ପେଟ୍ରୋଲ ଏଥିରେ ଚାଲୁଛି। ଏଇ ଇନ୍ଧନରୁ, ଏଇ ଇନ୍ଧନର ଯେଉଁ ତାପ ଶକ୍ତି ମିଳୁଛି, ସେଥିରେ ଗାଡ଼ି ଗୁଡ଼ା ଚାଲୁଛି। କିନ୍ତୁ ଏଇ ଇନ୍ଧନରୁ ଯେଉଁ ସବୁ କ୍ଷତିକାରୀ ପଦାର୍ଥ ବାହାରୁଛି ବା ଗ୍ୟାସ୍ ସବୁ ବାହାରୁଛି, ତାହା ଆମ ବାୟୁମଣ୍ଡଳକୁ ବହୁତ ପ୍ରଦୂଷିତ କରୁଛି। ଅଙ୍ଗାରକାମ୍ଳ, କାର୍ବନ ମନୋକ୍ସାଇଡ଼, ଏମିତି କେତେଟା ଜିନିଷ ବାହାରୁଛି, ଯାହାକି ଆମ ବାୟୁମଣ୍ଡଳକୁ ଦୂଷିତ କରୁଛି। କିନ୍ତୁ ଆମର ପ୍ରଶ୍ନ ଥିଲା କ'ଣ? ସିଏନ୍ଜି କାହିଁ ବ୍ୟବହାର କରିବା? ଏଇଟା আমরা ଉତ୍ତରରେ ଲେଖିବା, ସିଏନ୍ଜିର ଦହନରେ ଅପେକ୍ଷାକୃତ କମ୍ କ୍ଷତିକାରକ ପଦାର୍ଥ ଉତ୍ପନ୍ନ ହୋଇଥାଏ। ତେଣୁ ଏହାର ଦହନରେ ଅପେକ୍ଷାକୃତ କମ୍ ପ୍ରଦୂଷଣ ହୁଏ। ତେଣୁ ସିଏନ୍ଜିର ବ୍ୟବହାର ଅପେକ୍ଷାକୃତ ପରିବେଶ ଉପଯୋଗୀ। ତାପରେ ଗୋଟେ କୋଶ୍ଚିନ୍ ଦେଲା, 4.5 କେଜି ଇନ୍ଧନ ସମ୍ପୂର୍ଣ୍ଣ ଦହନରୁ 180,000 କିଲୋ ଜୁଲ୍ ତାପ ମିଳେ। ସେ ଇନ୍ଧନର କ୍ୟାଲୋରୀ ମୂଲ୍ୟ କେତେ? ଜଷ୍ଟ କେବଳ ଆମେ ଗୋଟେ ଡିଭିଜନ୍ କରିବା, ହରିଦେଲେ ଆମର ହେଇଯିବ। ଆମେ ହରଣ ଶିଖିଛେ ଶିଖିଛେ 4.5 ହରିଦେଲେ କେତେ ବାହାରିଲା? 40,000 kilo joule, 40,000 kilo joule। ତାହେଲେ ସେଇ ଇନ୍ଧନର କ୍ୟାଲୋରୀ ମୂଲ୍ୟ ହେଲା 40,000 kilo joule per kilogram, kg ହେଲା। କିଲୋ କିଲୋ ଜୁଲ୍ ଲେଖିବ, କେ ଜେ ଲେଖିବ, ଆଉ ପର୍ ଗୋଟେ ବଙ୍କା ଗାର ଦେଇକି କିଲୋଗ୍ରାମ ଲେଖିବ, କେଜି। ଗୋଟିଏ ଆଦର୍ଶ ଇନ୍ଧନ ଲକ୍ଷଣ ଗୁଡ଼ିକ ଲେଖ। ଏଇଟା ମୁଁ ଦୁଇ ତିନି ଥର କହିସାରିଲିଣି। ଆଦର୍ଶ ଇନ୍ଧନ ଲକ୍ଷଣ: ବେଶୀ ପାଉଁଶ, ବିଷାକ୍ତ ଗ୍ୟାସ୍, ବର୍ଜ୍ୟବସ୍ତୁ ମିଳୁନଥିବ, ସୁବିଧାରେ ସଞ୍ଚିତ କରାଯାଇ ପାରୁଥିବ, ସହଜରେ ସ୍ଥାନାନ୍ତରଣ କରିହେଉଥିବ, ଶସ୍ତା ଆଉ ସୁବିଧାରେ ମିଳୁଥିବ, ଇନ୍ଧନର ଉଚ୍ଚ କ୍ୟାଲୋରୀ ମୂଲ୍ୟ ଯୁକ୍ତ ଥିବ, ହେଲା, ଆଉ ତୁମ ପାଖାପାଖି ବି ମାନେ ଅଞ୍ଚଳରେ ମିଳୁଥିବ, ଆଉ ଦହନକୁ ସହଜରେ ନିୟନ୍ତ୍ରଣ କରିହେଉଥିବ। ତାହେଲେ ସେଇଟା ହେଉଛି କ'ଣ? ଆଦର୍ଶ ଇନ୍ଧନ ବୋଲି କହିବା। ଦହନ ପାଇଁ ବାୟୁ ଆବଶ୍ୟକ। ଗୋଟେ ସରଳ ପରୀକ୍ଷା କରିବା। କେଉଁ ପରୀକ୍ଷାଟା ଆମେ କରିବା? ଯେ ଦହନ ପାଇଁ ବାୟୁ ଆବଶ୍ୟକ, ସେ ଯେଉଁ ଆମେ ଯେଉଁ ଗ୍ଲାସ୍ ନେଇଥିଲେ, କାଚ ଗ୍ଲାସ୍, ଏକ ମହମବତୀ, ଟେବୁଲ, ଏକ କାଚ ଗ୍ଲାସ୍ ନେବା। ଟେବୁଲ ଉପରେ ଏକ ମହମବତୀ ଜାଳିବା। ମହମବତୀ ଜାଳିବା ଜଳିଲେ ଏହା ଉପରେ କାଚ ଗ୍ଲାସ୍ଟିକୁ ଓଲଟେଇ ଦେବା। ଅଳ୍ପ କିଛି ସମୟ ପରେ ମହମବତୀଟି ଲିଭିଯିବ। କାଚ ଗ୍ଲାସ୍ ମଧ୍ୟ ଯେତିକି ବାୟୁ ଥିଲା, ତାହା ଅଳ୍ପ ସମୟ ପାଇଁ ଦହନ ସହାୟକ ହେଲା। କାଚ ଗ୍ଲାସ୍ ମଧ୍ୟରେ ଅମ୍ଳଜାନ ସରିଯିବା ପରେ ମହମବତୀ ଲିଭିଗଲା। ଏଥିରେ ଆମେ ଜାଣିବା, ଦହନ ପାଇଁ ବାୟୁ ଆବଶ୍ୟକ। ଆମର ସେଠି ବି ବହିରେ ବି ଦେଇଥିଲା, ହେଲା। ଗୋଟେ ଛୋଟ ଗ୍ଲାସ୍, ଗୋଟେ ବଡ଼ ଗ୍ଲାସ୍ ନେବା। ବଡ଼ ଗ୍ଲାସ୍ ବେଶୀ ସମୟ ଜଳିବ, ଆଉ ଛୋଟ ଗ୍ଲାସ୍ରେ କମ୍ ସମୟ ଜଳିବ। ଦହନ ଯନ୍ତ୍ର ପ୍ରଦୂଷଣର ଏକ ସଂକ୍ଷିପ୍ତ ବିବରଣୀ ଦିଅ। ଏ କୋଶ୍ଚିନ୍ ବି କାଲି ଆଲୋଚନା ହେଇଛି। କାଠ, କୋଇଲା, ଗୋବର, ଘଷି ଇନ୍ଧନ ଦହନରେ କାର୍ବନ କଣିକା ନିର୍ଗତ ହୁଏ। ଫଳରେ ଶ୍ୱାସଜନିତ ରୋଗ ଯଥା ଯକ୍ଷ୍ମା, ଆଜମା, ବ୍ରୋଙ୍କାଇଟିସ୍ ଆଦି ରୋଗ ସୃଷ୍ଟି କରେ। ଗୋଟିଏ ପଏଣ୍ଟ ଲେଖିବ। ସେକେଣ୍ଡ ପଏଣ୍ଟ, କାଠ, କୋଇଲା, ଗୋବର, ଘଷି ଭଳି ଇନ୍ଧନର ଅସମ୍ପୂର୍ଣ୍ଣ ଦହନରୁ ନିର୍ଗତ କାର୍ବନ ମନୋକ୍ସାଇଡ଼ ପରି ବିଷାକ୍ତ ଗ୍ୟାସ୍ ପରିବେଶକୁ ପ୍ରଦୂଷିତ କରେ। ଅଧିକାଂଶ ଇନ୍ଧନ ସମ୍ପୂର୍ଣ୍ଣ ଦହନରୁ ନିର୍ଗତ କାର୍ବନ ଡାଇଅକ୍ସାଇଡ଼ ସବୁଜ ଘର ପ୍ରଭାବ ସୃଷ୍ଟି କରେ। ଫଳରେ ଗ୍ଲୋବାଲ ୱାର୍ମିଂ ବୃଦ୍ଧି ଘଟେ। ଏହାର କୁପ୍ରଭାବ ସମଗ୍ର ମାନବ ସମାଜ ଉପରେ ପଡ଼ିବ। ଜୀବାଶ୍ମ ଇନ୍ଧନ ଦହନରୁ ନିର୍ଗତ ସଲଫର ଡାଇଅକ୍ସାଇଡ଼ ଆଦି ଗ୍ୟାସ୍ ଅମ୍ଳ ବୃଷ୍ଟି, ଯେଉଁ ଆମେ ଏସିଡ଼ ରେନ୍ କହୁ, ତାର କାରଣ ହୋଇଥାଏ। ଫଳରେ କୋଠା ବାଡ଼ି, ଭାସ୍କର୍ଯ୍ୟ, ସ୍ମୃତି ଫଳକ, ଫସଲ ଓ ମୃତ୍ତିକା ପ୍ରତି ବିପଦ ସୃଷ୍ଟି କରେ। ଇନ୍ଧନ ଗୁଡ଼ିକର ଦହନ ନିର୍ଗତ ଗ୍ୟାସ୍ କୁହୁଡ଼ି ସହ ମିଶି ସ୍ମଗ୍ ସୃଷ୍ଟି କରେ, ଯାହା ଜୀବଜଗତ ପ୍ରତି ବିପଦ ସୃଷ୍ଟି କରେ। ପେଟ୍ରୋଲ ପମ୍ପରେ ଧୂମପାନ ନିଷେଧ ଲେଖାଯାଇଥାଏ କାହିଁକି? ପେଟ୍ରୋଲ ଏକ ଜାଳେଣୀ ବା ଇନ୍ଧନ। ଏହାର ପ୍ରଜ୍ୱଳନ ତାପମାତ୍ରା ଅତି ନିମ୍ନ। ସହଜରେ ଏଥିରେ ନିଆଁ ଲାଗିଯାଏ। ତେଣୁ ପେଟ୍ରୋଲ ପମ୍ପ ନିକଟରେ ନିଆଁ ବିପଦ ସୃଷ୍ଟି କରିବା ସମ୍ଭାବନା ଦୃଷ୍ଟିରୁ ଏଠାରେ ଧୂମପାନ ନିଷେଧ ଲେଖାଯାଇଥାଏ। ଆଉ ତୁମେ ଜାଣିଥିବ, ପେଟ୍ରୋଲ ପମ୍ପ ଯେତେବେଳେ ପକାଉଥିବ, ସେ କହିବ, ଏ ମୋବାଇଲ ଯଦି ରିଙ୍ଗ ଫିଙ୍ଗ ହେଲା, କହିବ ତାକୁ ବନ୍ଦ କର ଜଲ୍ଦି, କଲ୍ ଉଠାଅନି, ଆମକୁ କହିଥାଏ। ତିନୋଟି ସଂକେତ କେଉଁ କେଉଁ ସ୍ଥାନରେ ଦେଖିବାକୁ ମିଳେ ଓ କାହିଁକି? କେଉଁ କେଉଁ ସଂକେତ ଦେଖିବା ଆମକୁ ମିଳେ, କାହିଁକି? ଗୋଟେ ମଣିଷ ମୁଣ୍ଡ ଭଳିଆ ଦେଇଥିବ ନା ନାଇଁ? ହଁ, ଏଇଠି ଦେଇଛି। ଏଇଭଳିଆ ତିନୋଟି ସଂକେତ ଦେଇଥିବ। ପ୍ରଥମେ ଯେଉଁଟା ଜଳୁଛି ସେଇଟା କ'ଣ? ଅତି ପ୍ରଜ୍ୱଳନ ପଦାର୍ଥ, ନିଆଁ ଜଳୁଥିବା ସ୍ଥାନରେ ଦେଖାଯାଏ। ତାପରେ ଏଠି ଗୋଟେ ଡିଆସିଲ୍ ଚିହ୍ନ ଦେଇଛି, ଗୋଟେ ଛକି ପଡ଼ିଯାଇଛି। ଏଠାରେ ଡିଆସିଲ୍ ଜଳାଇବା ମନା। ଏହା ଗ୍ୟାସ୍ ସିଲିଣ୍ଡର, ପେଟ୍ରୋଲ ପମ୍ପରେ ଦେଖାଯାଏ। ତାପରେ ଏମିତି ଗୋଟେ ମୁଣ୍ଡ ଦେଇଥିବ, ଯୋଡ଼ାଏ ହାଡ଼ ଦେଇଥିବ। ଡେଞ୍ଜରସ୍ ଇଲେକ୍ଟ୍ରିକ୍ ଟ୍ରାନ୍ସଫର ଆଦି ସ୍ଥାନରେ ଏଗୁଡ଼ା ସବୁ ଦେଖାଯାଏ। ଆମେ ଗୋଟେ ସବୁ ଦେଖିଥିବା ନିଶ୍ଚିତ। ଠିକ୍ ଅଛି, ଆମର ଅଭ୍ୟାସ କାର୍ଯ୍ୟ ସରିଗଲା। ନେକ୍ସଟ ଆଉ କ'ଣ କରିହେବ ସେ ବିଷୟରେ, କ'ଣ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ହେବ, ତାହା ନେକ୍ସଟ କ୍ଲାସ୍ରେ ପଢ଼ା ହେବ।